ଏ ହେଉଛି ବ୍ରହ୍ମପୁର ବଡ଼ ମେଡିକାଲର ଦୃଶ୍ୟ। ବାହାରକୁ ଚକାଚକ କୋଠାକୁ ଦେଖିଲା ମାତ୍ରେ ଯେ ବି କେଉ ହେଉ ନା କାହିଁକି ମନ ଭିତରେ ଚାଲି ଆସିବ ସକାରାତ୍ମକ ଚିନ୍ତାଧାରା। ହେଲେ ଭିତର ଦୃଶ୍ୟକୁ ଅନୁଭବ କରିପାରିବେ କେବଳ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ। ଯାହା ଆପଣମାନେ ବି ଦେଖିଲେ ଘଡ଼ିଏ ଆଶ୍ଚର୍ଯ୍ୟ ହୋଇ ଏ ଦୃଶ୍ୟକୁ ଦେଖିବେ, ଯାହା ଆପଣଙ୍କୁ ବ୍ୟଥିତ କରିବ। ଏବେ ଦେଖନ୍ତୁ କିଭଳି କୋଠାରୁ ଡୁଡ଼ୁ ହୋଇ ଅନବରତ ଭାବେ ଗଳୁଛି ପାଣି, ଯାହା ବାହାରର ଭୀଷଣ ବର୍ଷା ସହ ତଳ ଦେବାରେ ବି ସମକକ୍ଷ ହୋଇପାରିବ। ତୁରନ୍ତ ଏଭଳି ସ୍ଥିତିର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ବନ୍ୟା ଭଳି ସ୍ଥିତି ଉପୁଜି କୋଠା ଦୁର୍ବଳ ହେବାର ସମ୍ଭାବନା ରହିଛି। ଏ ଦୃଶ୍ୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଖବର ଅନୁସାରେ ବ୍ରହ୍ମପୁର ବଡ଼ ମେଡିକାଲ ସର୍ଜରୀ ବିଭାଗର ଲିଫ୍ଟ ନିକଟ ସିଲିଂ ଖସି ଯାଇଥିବାରୁ ପ୍ରବଳ ମାତ୍ରାରେ ପାଣି ଝରୁଥିବା ଦେଖିବାକୁ ମିଳିଥିଲା। କିଛି ମାସ ତଳେ ଉକ୍ତ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ସେଥିପାଇଁ ଖର୍ଚ୍ଚ ହୋଇଥିଲା ଶହ ଶହ କୋଟି ଟଙ୍କା। ଆଜିର ଏହି ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ହେଉଛି। କେହି କେହି ପ୍ରଶାସନକୁ ଚେତାଇବା ଉଦ୍ଦେଶ୍ୟରେ ଥଟ୍ଟା ଓ ମଜା କରି କହୁଛନ୍ତି, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଖଞ୍ଜା ଥିଲା ନୂତନ ଫାଉଣ୍ଟେନ୍। ମୁଖ୍ୟ ଫାଟକ ସମ୍ମୁଖରେ ଥିବା ଫାଉଣ୍ଟେନ୍ଟି ବାରମ୍ବାର ଖରାପ ହେବା ଯୋଗୁଁ ରୋଗୀଙ୍କର ମନୋରଞ୍ଜନ ପାଇଁ ହୋଇଛି ଏଭଳି ଅଭିନବ ବ୍ୟବସ୍ଥା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।